ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଲାଇଫଷ୍ଟାଇଲକୁ ଚେଞ୍ଜ କରି ଆମେ କିଭଳି ସଫଳ ହୋଇପାରିବା। ପାଞ୍ଚଟି ପଏଣ୍ଟ। ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଶିଖିବା। ଡିଟେଲ ମୁଁ ଭିଡ଼ିଓର ଡିସ୍କସ୍ କରିଛି। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅଧିକରୁ ଅଧିକା ଲୋକଙ୍କୁ ସେୟାର କରିବେ। ଭଲ ଲାଗୁଛି ତ ଲାଇକ୍ ଗୋଟେ ନିହାତି ଭାବରେ କରିବେ। ନିଜର ମତାମତ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲେଖିବେ। ତ ପ୍ରଥମତଃ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଉଠିବା ଗୋଟେ ବହୁତ ବଡ଼ ହାବିଟ୍, ଯାହା ଆପଣମାନଙ୍କୁ ସକ୍ସେସ୍ କରିବ। ସେକେଣ୍ଡ, ଆମେ ଆମର ଫୁଡ୍ ଫ୍ୟାକ୍ଟର, ଖାଇବାରେ କିଛି ପରିବର୍ତ୍ତନ ଆଣିବା। କିଭଳି ଭାବରେ ଆମେ ଖାନପାନ କରିବା, ସେ ମଧ୍ୟ ଆମ ଲାଇଫଷ୍ଟାଇଲରେ ଆମେ ଇନକ୍ଲୁଡ୍ କରିବା। ଥାର୍ଡଲି, ସଫଳତାର ରାସ୍ତା ଲାଇବ୍ରେରୀରେ। ଲାଇବ୍ରେରୀକୁ ଯାଇ ପଢ଼ିବାର ଅଭ୍ୟାସ କରନ୍ତୁ। ଫୋର୍ଥରେ ହେଉଛି ଆମର ଡିସିସନ୍ ମେକିଂ ପାୱାର। ଡିସିସନ୍ ଆମେ କେମିତି ନେଉଛେ, କାହା ଉପରେ ଡିପେଣ୍ଡ ତ କରୁନି ନିଜ ଡିସିସନ୍ ନେବା ପାଇଁ। ଏହା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ୟା ଉପରେ ଧ୍ୟାନ ଦେବେ। ଡିସିସନ୍ ମେକିଂ ପାୱାର କେମିତି ବଢ଼େ ନା ମେଡ଼ିଟେସନ୍, ୟୋଗା ଆସନ, କିଛି ପ୍ରାଣାୟାମ, ଏସବୁ ଯଦି ଜଲ୍ଦି ଆପଣଙ୍କର ଡେଲି ଲାଇଫରେ ଇନକ୍ଲୁଡ୍ କରୁଛନ୍ତି, ଡିସିସନ୍ ମେକିଂ ପାୱାର ନିଜ ହାତରେ ଆସିଯିବ ଆଉ ବହୁତ ଜଲ୍ଦି ବି ଡିସିସନ୍ ନେଇପାରିବେ। ଫିଫ୍ଥ ରହୁଛି ନିଜ ଦିନର ସିଡ୍ୟୁଲ୍ ବନେଇବା। କେବଳ ସକାଳେ ଉଠିଗଲେ ହୁଏନି, ସକାଳେ ଉଠିକି ନିଜକୁ ଆକ୍ଟିଭ ରଖିବା। କ'ଣ କ'ଣ କରିବା, ଡିଟେଲ ଭାବରେ ଆସନ୍ତୁ ଜାଣିବା। କିଛି ବି କର୍ମ ଆମ ଜୀବନରେ ଆମେ କରୁଛେ ନା, ସଫଳତା ପାଇବା ପାଇଁ ହିଁ କରୁଛେ। ଆମର ଅଲ୍ଟରନେଟ୍ ଉଦ୍ଦେଶ୍ୟ ହେଉଛି କି ଆମେ କେମିତି ସଫଳ ହେବା। ଆଉ ଯେଉଁମାନେ ସଫଳ ପାଇ ହେଇଛନ୍ତି, ସେମାନେ ଆମ ଭଳି ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ଥିଲେ। ସେ ଆଜି ସଫଳ ପାଇଛନ୍ତି। ଙ୍କର ଲାଇଫ୍ ଆଉ ଜଣେ ଷ୍ଟ୍ରଗଲ୍ କରିବା ଲାଇଫ୍ ଉପରେ ଅଳ୍ପ କିଛି ପାର୍ଥକ୍ୟ ଥାଏ। ତେଣୁ ସେଇ ପାର୍ଥକ୍ୟକୁ, ସେଇ ଜିନିଷକୁ ଆମେ ଜାଣିବା ପାଇଁ ଆଜିର ଭିଡ଼ିଓ। ଆଜି ଆମେ ଜାଣିବା ଲାଇଫଷ୍ଟାଇଲ୍ ଉପରେ। ପାର୍ଟ 1 ଭିଡ଼ିଓରେ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଡିଟେଲ ଭାବରେ ନେଇ ଆସିଛି ଏବଂ ତାକୁ ଶୁଣି ସାରିଲା ପରେ ତାକୁ ଫଲୋ ମଧ୍ୟ କରିବେ ତ ନିହାତି ଭାବରେ ସକ୍ସେସ୍ ପାଇବେ। ଆଜି ଜାଣିବା ଲାଇଫଷ୍ଟାଇଲ୍। ସକ୍ସେସ୍ ହେବା ପାଇଁ ଲାଇଫଷ୍ଟାଇଲ୍ ମଧ୍ୟ ବହୁତ ମାଇନେ ରଖେ, ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ କେମିତି ଜୀବନଯାପନ କରୁଛେ, ତା ଉପରେ ଆମର ଶରୀରର ସ୍ୱାସ୍ଥ୍ୟଗତ, ଶରୀରର ସୁସ୍ଥତା ରହୁଛି। ତା ସହିତ ମେଣ୍ଟାଲ ହେଲ୍ଥ, ମାନସିକ ସୁସ୍ଥତା ମଧ୍ୟ ଜଡ଼ିତ। ଆମେ ପରିଶ୍ରମ ତ ଅକ୍ଳାନ୍ତ ପରିଶ୍ରମ କରୁଛେ, ଯେତେବେଳେ ଠିକ୍ ସମୟ ଆସିବ, ସେ ସମୟରେ ଯଦି ସୁସ୍ଥ ନ ରହିପାରିବା, ଏ ସବୁତକ ପରିଶ୍ରମ ଆମର ପାଣିରେ ମିଶିଯିବ। ତେଣୁ ପ୍ରଥମ ପଏଣ୍ଟ ହେଉଛି ଆମ ଲାଇଫଷ୍ଟାଇଲରେ ଆମେ କିଛି ଚେଞ୍ଜ ଆଣିବା। ନିରୋଗୀ ଜୀବନଯାପନ କରିବା ପାଇଁ ନେଚୁରାଲ ଉପାୟରେ ଚେଞ୍ଜ ଆଣିବା। ସକାଳେ କେବଳ ଜଲ୍ଦି ଉଠିଲେ ହୁଏ ନାହିଁ। ସକାଳେ ଜଲ୍ଦି ଉଠି ନିଜକୁ ଆକ୍ଟିଭ ରହିବା ପାଇଁ ହେଲେ ଆମେ ପାଣି ପିଇବା ଭରପୁର ମାତ୍ରାରେ, କିଛି ଏକ୍ସରସାଇଜ କରିବା, ୱାକିଂ କରିବା, ୟୋଗା ଆସନ, ପ୍ରାଣାୟାମ, ଧ୍ୟାନ, ଏସବୁ ଯେତେବେଳେ କରନ୍ତି ଆମେ, ପୁଣି ଥରେ ଆସେ ନୂଆ ଏନର୍ଜି ଆମ ପାଖରେ ଆସେ ଏବଂ ନୂତନ ହିସାବରେ ଆମେ କାମ କରିପାରନ୍ତି। କନସେନ୍ଟ୍ରେସନ୍ ବି ମଧ୍ୟ ଆମର ଆସିଯାଏ, କାମ ପ୍ରତି ନୂତନ ଉତ୍ସାହ ମଧ୍ୟ ଆସିଯାଏ। ଏକ୍ସରସାଇଜ, ମେଡିଟେସନ, ପ୍ରାଣାୟାମ, ଏହା ଆମକୁ ନେଚୁରାଲ ଉପାୟରେ ହେଲ୍ଦି ରଖିଥାଏ। ତେଣୁ ଆମେ ନିରୋଗୀ ରୁହନ୍ତି। ପୁରା ଦିନର ଗୋଟିଏ ଆମେ ସିଡ୍ୟୁଲ୍ ବନେଇବା ନିହାତି ଆବଶ୍ୟକ। ବନେଇ ପାରିବା, କିନ୍ତୁ ଯେତେବେଳେ ଆମେ ଲେଟ୍ ଉଠନ୍ତି, ଏସବୁ ଜିନିଷ ଗୁଡ଼ିକ ମିସ୍ ହେଇଯାଏ। ଆମେ ତୁରନ୍ତ ଉଠିକି ଭୋକ ଲାଗୁଛି, ଖାଇବା ତ ଆମର ଜରୁରୀ ଅଛି, ତେଣୁ ଖାଇସାରିଲା ପରେ ନିଜ କାମରେ ଲାଗିଯାନ୍ତି। ଏସବୁ ଯେତେବେଳେ ଆମେ ସ୍କିପ୍ କରନ୍ତି, ଏସବୁ ଜିନିଷର ପ୍ରଭାବ ଆମ କାମ ଉପରେ ପଡ଼ିଥାଏ। ଏଇ ଛୋଟ ଜିନିଷ ଗୁଡ଼ିକ ଆମକୁ ସକ୍ସେସ୍ ହେବା ପାଇଁ ରୋକାଏ। ତେଣୁ ଏହା ଫୁଡ୍ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ହେଲ୍ଦି ରହିବା ପାଇଁ। ଆମେ କିଭଳି ଖାଦ୍ୟ ଖାଉଛେ, ଆମ ଶରୀର ଉପରେ ନୁହଁ, ଆମ ମନ ଉପରେ ମଧ୍ୟ ତାର ପ୍ରଭାବ ପକାଇଥାଏ। କେବଳ ହେଲ୍ଦି ଲାଇଫଷ୍ଟାଇଲ୍ ନୁହଁ, ହେଲ୍ଦି ଫୁଡ୍ ମଧ୍ୟ ଆମକୁ ଦରକାର। ଖାଦ୍ୟକୁ ଆମେ ଅତ୍ୟଧିକ ଯେତେବେଳେ ଖାଆନ୍ତି, ସେଇଠି କ'ଣ ହୁଏ ନା ଏନର୍ଜି ସବୁତକ ଖାଇବାକୁ ଡାଇଜେସନ୍ କରିବାରେ ଲାଗିଯାଏ। ଆମେ ଲେଜି ଅନୁଭବ କରନ୍ତି। ମନେ ପକାନ୍ତୁ, ଯେଉଁଦିନ ଅତ୍ୟଧିକ ଖାଇଛନ୍ତି, ସେଦିନ କେତେ ସମୟ ଶୋଉଛନ୍ତି। ବେଡ୍ରୁ ଉଠିବା ପାଇଁ ଇଚ୍ଛା ହିଁ ହୁଏନି। ଉଠିଲେ ମଧ୍ୟ ବସି ରହିବା ପାଇଁ ଇଚ୍ଛା ହୁଏ। କାଜି ଆସିବ କିନ୍ତୁ ନୁହଁ, ଅଧିକା ଖାଦ୍ୟ ଯୋଗୁଁ ଏନର୍ଜି ଲେଭେଲ ଡାଉନ୍ ହୋଇଯାଏ। ତେଣୁ ଖାଦ୍ୟକୁ ଆମର ଆଜ୍ ପର୍ ଆୟୁର୍ବେଦ, ଆମର ହାତର ଆଞ୍ଜୁଳିରେ ଯେତିକି ଖାଦ୍ୟ ଆସିବ, ସେତିକି ଖାଦ୍ୟ ହିଁ ଆମର ସିଷ୍ଟମ୍ ଡାଇଜେସନ୍ କରିପାରିବ। ତେଣୁ ତାଠୁ ଅଧିକା ଚେଷ୍ଟା କରିବେ ନାହିଁ। ଖାଦ୍ୟକୁ ଟିକେ ମିନିମାଇଜ୍ କରି ଖାଇବେ। ଦୁଇଥର ଜାଗାରେ କିମ୍ବା ତିନି ଥର ଜାଗାରେ ତାକୁ ଚାରିଥର ଖାଇବେ। ବ୍ରେକଫାଷ୍ଟ ନେବେ 8ରୁ 9ଟା ଭିତରେ। 11ଟା ବେଳେ କିଛି ଡ୍ରାଏ ଫ୍ରୁଟ୍, କିଛି ଫ୍ରୁଟ୍ କିମ୍ବା ହାଲକା ଫୁଲକା ଜିନିଷ କିଛି ନେବେ। ଯଦି ଭୋକ ଲାଗୁଛି, ଗୋଟେ କଦଳୀ ବି ସଫିସିଏଣ୍ଟ ହେବ, ଗୋଟେ ଅରେଞ୍ଜ ବି ସଫିସିଏଣ୍ଟ ହେବ। ଏଭଳି ହାଲକା ଫୁଲକା ଜିନିଷ ନେବେ। ପୁଣି ଲଞ୍ଚରେ ଆମର ଭାରତୀୟ ଥାଳିରେ କିମ୍ବା ଆମର ଓଡ଼ିଶାର ଥାଳିରେ ଯେତିକି ଖାଦ୍ୟ ଲଞ୍ଚରେ ଆସେ, ସବୁତକ ପ୍ରୋଟିନ୍, ଭାଇଟାମିନ୍ସ ଦେବା ପାଇଁ ସେ ସଫିସିଏଣ୍ଟ ଥାଏ। ଆମ ଦେହ ପାଇଁ ସେ ସଫିସିଏଣ୍ଟ। ସେଥିରେ କାର୍ବୋହାଇଡ୍ରେଟ୍ ଅଛି, ସେଥିରେ ପ୍ରୋଟିନ୍ ମଧ୍ୟ ଅଛି। ଭାତ, ଡାଲି, ତରକାରୀ, ଭଜା, ଦହି, ପାମ୍ପଡ଼, ଏସବୁ ଯେତେବେଳେ ଆମେ ଖାଉଛେ ଭରପୁର ମାତ୍ରାରେ, ଆମ ଦେହ ପାଇଁ ସେ ସଫିସିଏଣ୍ଟ। କିନ୍ତୁ ତାର ପରିମାଣକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ପୁଣି ସନ୍ଧ୍ୟାବେଳ ସମୟରେ, ଆଫ୍ଟରନୁନ୍ ସମୟରେ କିଛି ସ୍ନାକ୍ସ ଆମେ ନେଇପାରିବା। ସେ ମଧ୍ୟ ହେଲ୍ଦି ସ୍ନାକ୍ସ, ଫ୍ରୁଟ୍ସ, ବଏଲ୍, ଅଙ୍କୁରିତ ଦାନାର ସାଲାଦ, ଏସବୁ ଖାଇବା ତ ଅଧିକା ହେଲ୍ଦି ରହିବା। ରାତିର ଡିନର 9ଟା ପୂର୍ବରୁ, 8ରୁ 9 ଭିତରେ ନିହାତି ନେବା ଆବଶ୍ୟକ। ଉବଲା ହୁଆ ଯଦି ଖାଇପାରୁଛନ୍ତି ତ ବହୁତ ଭଲ, ବହୁତ ହେଲ୍ପ କରିବ ଆମକୁ ନିରୋଗୀ ରହିବା ପାଇଁ। ଏବଂ ଆମେ ପ୍ରତ୍ୟେକ ଦିନ କାମ କରି, କାମର କ୍ୱାଲିଟି କାମ କରି, କେବଳ କାମ ନୁହଁ, କ୍ୱାଲିଟି କାମ କରି ଆମେ କାମକୁ ଉତ୍କୃଷ୍ଟ ବନେଇ ପାରିବା। ସକ୍ସେସ୍ ବନେଇବା ପାଇଁ ନଲେଜର ବହୁତ ଦରକାର। ନଲେଜ ଆମକୁ କେଉଁଠୁ ମିଳେ? ଲାଇବ୍ରେରୀରୁ ମିଳେ। ତେଣୁ ସକ୍ସେସ୍ ହେବାର ଗୋଟିଏ ରାସ୍ତା, ଲାଇବ୍ରେରୀକୁ ମଧ୍ୟ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ସପ୍ତାହରେ କିଛି ଘଣ୍ଟା ବାହାର କରି ଲାଇବ୍ରେରୀରୁ ପଢ଼ିବା ଆରମ୍ଭ କରନ୍ତୁ। ଯେତେବେଳେ ଭେରାଇଟି ଅଫ୍ ନଲେଜ ଆପଣମାନଙ୍କ ପାଖକୁ ଆସିବ, ଭେରାଇଟି ଅଫ୍ ବୁକ୍ସ ଆପଣମାନେ ପଢ଼ିବେ କିମ୍ବା ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ତାର ରିଲେଟେଡ୍ ବୁକ୍ସ ପଢ଼ନ୍ତି, ନଲେଜ ବଢ଼େ। ସେ ମଧ୍ୟ ଆମକୁ ହେଲ୍ପ କରିଥାଏ। ନିଜର ଡିସିସନ୍ ନିଜେ ନେବା, ଜଲ୍ଦି ଡିସିସନ୍ ନେବା, ଜଲ୍ଦି ଫେସଲା ନେବା, ନିଜର ଡିସିସନ୍ ନିଜେ ନେବା, କାହା ଉପରେ ଡିପେଣ୍ଡ ନ ହେବା, ଏଇ କ୍ୱାଲିଟି ଯଦି ଆପଣ ଜଣଙ୍କ ପାଖରେ ଆସିଗଲା, ତାହେଲେ ସେ ବହୁତ ଜଲ୍ଦି ସଫଳ ହେବ। ଆମେ ସାଧାରଣତଃ ନିହାତି ଫ୍ୟାମିଲି ମେମ୍ବର୍ସକୁ ପଚାରିବେ, ଫ୍ରେଣ୍ଡସ୍ ମାନଙ୍କୁ ପଚାରିବେ, ଭାବିବେ 10 ଥର, ତାପରେ ଡିସିସନ୍ ନେବେ। କିନ୍ତୁ ନାଇଁ, ଆମେ ଯେତେବେଳେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଡିସିସନ୍ ମେକିଂ ପାୱାର ଆମର ଚେଞ୍ଜ ହୋଇଯାଏ। ଆମେ ଭଲ ଭାବରେ ନେଇପାରନ୍ତି ନିଜ ଡିସିସନ୍। ତେଣୁ ନିଜେ ନେଇଥିବା ଡିସିସନ୍ ଆଉ ଜଲ୍ଦି ନେଇଥିବା ଡିସିସନ୍ ଆମକୁ ବହୁତ ଜଲ୍ଦି ଆଗକୁ ବଢ଼ାଏ। ନିଜ ଦିନର ସିଡ୍ୟୁଲ୍ ବନେଇବା। କେବଳ ସକାଳେ ଉଠିଗଲେ ହୁଏନି, ସକାଳେ ଉଠିକି ନିଜକୁ ଆକ୍ଟିଭ ରଖିବା। ପଶୁ ପକ୍ଷୀମାନଙ୍କୁ ଦେଖିଥିବେ, ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟର କିଛି ସମୟ ପୂର୍ବରୁ ତାଙ୍କର ଚଳପ୍ରଚଳ ଆରମ୍ଭ ହୋଇଯାଏ ଏବଂ ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସୁନସାନ ହେଇଯାଏ। କିନ୍ତୁ ଯେହେତୁ କର୍ମମୟ ଜୀବନ, ଆମେ ତାଙ୍କରି ଭଳି ଫଲୋ କରିପାରିବା ନାହିଁ। କିନ୍ତୁ ଆମ ଦେହକୁ ସୁସ୍ଥ ରଖିବା ପାଇଁ ବ୍ରହ୍ମ ମୁହୂର୍ତ୍ତ ହେଉଛି କ୍ରିଏଟର ସମୟ, ମାନେ ସୃଷ୍ଟିକର୍ତ୍ତାଙ୍କ ସମୟ। ଯାହା ବି କିଛି ଆମେ ସୃଷ୍ଟି କରିବା ପାଇଁ ଚାହୁଁଛେ, ଆମ ଶରୀର ମାଧ୍ୟମରେ ଯାହା ବି କିଛି ଆମେ କର୍ମ କରୁଛେ, ସେଥିରେ ସଫଳ ହେବା ପାଇଁ ଚାହୁଁଛେ, ତ ସେଇ ମୁହୂର୍ତ୍ତଟିକୁ ଆମେ ଉଠିବା, ଏନ୍ଜୟ କରିବା, ଦେହକୁ ହିଲ୍ କରିବା ପାଇଁ ଦେବା। ତା ସହିତ ଯଦି ଆମେ କିଛି ୟୋଗା ଆସନ, ପ୍ରାଣାୟାମ, ଧ୍ୟାନ କରୁଛେ, ତ ଆମେ ସେଇଠି ପୁରା ଆଡ୍ କରିଦେଉଛେ सोने पे सुहागा। ପୁଦିନା ପତ୍ର ଏସବୁ ପକେଇକି ସେ ପାଣିକୁ, ଆପଣ ନର୍ମାଲ ପାଣିକୁ ପିଇପାରିବେ, ବନେଇ ପାରିବା, ନିଜ ପାଇଁ ସମୟ ଦେଇପାରିବା ଆଉ ଶାନ୍ତ ମୁହୂର୍ତ୍ତରେ ଅଧିକାରୁ ଅଧିକା ଆମେ ପଢ଼ି ମଧ୍ୟ ପାରିବା। ଲଞ୍ଚ ନେବା, ବହୁତ ଅଧିକା ଖାଇବା ନାହିଁ। ଆଜ୍ ପର୍ ଆୟୁର୍ବେଦ, ଆମର ହାତ ମୁଠା ଆଞ୍ଜୁଳିରେ ଯେତିକି ଖାଦ୍ୟ ଧରେ, ସେତିକି ଖାଦ୍ୟ ହିଁ ଆମର ପେଟ ଡାଇଜେସନ୍ କରିବା ପାଇଁ ସେତିକି ସେ କାପାବଲ୍ ତାର।